ଶୀତ ଦିନେ ଆମେ ଛେଳିର ଯତ୍ନ କେମିତି ନବା? ଭୋରୁ କେବେ ଛେଳିକୁ ବାହାର କରିବା? ଏଇଟା ଦେଢ଼ ମାସ ହେଲାଣି, କିନ୍ତୁ ଆର ଯୋଉ ଗ୍ରୋଥ ପାଖାପାଖି କାହିଁ ଏମିତି ଯୋଉ ବୋଦାର ବ୍ରିଡର ଯୋଉମାନେ ଅଛନ୍ତି ମେଲ୍ ବ୍ରିଡର ତାଙ୍କର ବି? ଚାଷୀ ଭାଇମାନଙ୍କୁ ନମସ୍କାର, ମୁଁ ଆଉ ଏକ ଛେଳି ଭିଡ଼ିଓ ନେଇକି ଆସିଛି। ତ ଆପଣମାନେ ଯୋଉ ଭିଡ଼ିଓ ମୋର ଦେଖୁଛନ୍ତି, ଏ ଭିଡ଼ିଓ ଦୟାକରି ସ୍କିପ୍ କରନ୍ତୁନି, ମୋ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ପ୍ରବଳ ମାତ୍ରାରେ ସେୟାର କରନ୍ତୁ, ପ୍ରବଳ ମାତ୍ରାରେ ସେୟାର କରନ୍ତୁ, ନହେଲେ ମୁଁ ଆଗକୁ ଏମିତି ଆପଣ ସେୟାର ନ କରିବେ ମୁଁ ଭିଡ଼ିଓ କାହିଁ ଆପଣମାନଙ୍କୁ କରୁଛି। ଆପଣ ସେୟାର ବହୁତ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ସବସ୍କ୍ରାଇବ୍ ବହୁତ କମ୍ ଆସୁଛି, ଟିକେ ସପୋର୍ଟ କରନ୍ତୁ, ଟିକେ ମୁଁ ଆଗକୁ ଯାଏ ବହୁତ ବହୁତ ଜାଗାକୁ ବୁଲି ବୁଲି ଆପଣଙ୍କୁ ବହୁତ ଫାର୍ମିଂ ଭିଡ଼ିଓ ଦେଖେଇବି, ଛେଳି ଗାଈ ଗୋରୁ ସବୁ ପ୍ରକାରର ଭିଡ଼ିଓ ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ଆମେ ଟପିକ ଉପରକୁ ଯିବା। ଏ ଟପିକଟି ହେଲା କ'ଣ, ଶୀତ ଦିନେ ଆମେ ଛେଳିର ଯତ୍ନ କେମିତି ନେବା। ଆମେ ଜଣେ ଭାଇଙ୍କ ସହିତ ଆସିଛେ, ଭାଇଙ୍କ ସହିତ କଥା, ଭାଇଙ୍କର ଭିଡ଼ିଓ ବି ଆଗକୁ ଥରେ ପକେଇଥିଲି, ଯୋଉ ଦେଖିଥିବେ ବହୁତ ମାତ୍ରାରେ ଭାଇରାଲ ହେଇଥିଲା, ସେ ଭିଡ଼ିଓ ମୁଁ ଆଉଥରେ କହୁଛି। ତ ଶୀତ ଦିନେ ଛେଳିଙ୍କର ମାନେ ମାନେ କେମିତି ଯତ୍ନ ନେବା ସେଇ ଟପିକ ଉପରେ ମୁଁ କଥା ହେବି। ତା ପୂର୍ବରୁ ଭାଇଙ୍କର ଟିକେ ନାଁ ଗାଁ ଠିକଣା ଜାଣିବା। ଭାଇ ନମସ୍କାର ଆମ ଚ୍ୟାନେଲକୁ। ନମସ୍କାର, ଆପଣ ଟିକେ ଆଡ୍ରେସ୍ ଆଉ ପରିଚୟ ଟିକେ କୁହନ୍ତୁ। ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟ ବାଲିକୁଦା ତାମ୍ପଳ ଜାଗା। ତ ଆକ୍ଚୁଆଲି ଆମେ ଦେଖିବାକୁ ଗଲେ ଭାଇ ଆପଣ ଯୋଉ ଛେଳି ରଖିଛନ୍ତି, ଏଇଟା କେତେ ଦିନ ହବ ଆପଣ ଛେଳି ରଖିଲେଣି? ମୋର ହାରାହାରି ଯେବେଠୁ ଲକଡାଉନ ଆରମ୍ଭ ହେଲା ମୁଁ ସେବେଠୁ ରଖିଛି, ତଥାପି 2 ବର୍ଷ 2.5 ବର୍ଷ ଉପରେ ହେଇଗଲାଣି। ଆଗରୁ ଥିଲେ କିନ୍ତୁ ଏତେ ନଥିଲେ। 2.5 ବର୍ଷ ଭିତରେ ଭାବୁଛନ୍ତି କି ଛେଳି ମୋର ପ୍ରଫିଟ୍ ହେଉଛି ନା ଲସ୍ ହେଉଛି? ନାଇଁ, ମୋ ହିସାବରେ ମୋର ପ୍ରଫିଟ୍ ହେଉଛି, ପ୍ରଫିଟ୍ ହେଉଛି ଠିକ୍ ଅଛି, କିଛି ନାହିଁ। ମୋ ହିସାବରେ ମୁଁ 2.5 ବର୍ଷ ଭିତରେ ମୁଁ ଦେଖିଲିଣି ମୋର ପ୍ରଫିଟ୍ ହେଉଛି। ତ ବର୍ତ୍ତମାନ ଆମର ତ ପାଖାପାଖି ମାନେ ମୋର ଯେତିକି ଅଡିଏନ୍ସ ଅଛନ୍ତି, ଯେତିକି ଚାଷୀ ଭାଇମାନେ ଅଛନ୍ତି, ପାଖାପାଖି ଛେଳିର ସବୁ ଭିଡ଼ିଓ ଦେଖେଇ ସାରିଛି। ତ ଏ ଟପିକ ଯୋଉ ଆସିଛି ବର୍ତ୍ତମାନ ଶୀତ ଦିନ, ଶୀତ ଦିନରେ ଆମର ଯତ୍ନ କେମିତି ନେବା ସେ ବିଷୟରେ ଆମ ଅଡିଏନ୍ସକୁ କ'ଣ କହ? ଶୀତ ଦିନ ଆକ୍ଚୁଆଲି ଯତ୍ନଟା କେନା, କାରଣ ଶୀତ ଦିନ ବହୁତ ପ୍ରକାର ଛେଳିଙ୍କ ରୋଗ ଆସେ। ତ ଆପଣଙ୍କର 2-3 ବର୍ଷର ଏକ୍ସପିରିଏନ୍ସ ଅଛି, ତ ଆପଣ ଜାଣିଥିବେ ଯେ କି ଆମ ଭିୟର୍ସ ମାନଙ୍କୁ କହିବେ ସେ ବି ସେଇ ଟାଇପ୍ର ଯତ୍ନ ନେଇପାରିବେ। ଶୀତ ଦିନେ ଗୋଟିଏ କାରଣ, ଆମେ ଭୋରୁ କେବେ ଛେଳିଙ୍କୁ ବାହାର କରିବାନି, କାହିଁକିନା ଶୀତ ଦିନେ କାକର ପଡ଼ୁଛି, ନିହାତି ଅତି କମ୍ରେ ସମୟ 9ଟା ପରେ ହେଲେ ଘରୁ ବାହାର କରନ୍ତୁ, କାହିଁକିନା ସକାଳେ ଯେଉଁ କାକରଟା ହିଁ ପଡ଼ୁଛି ତାଙ୍କୁ ହିଁ କ୍ଷତିକାରକ, ଥଣ୍ଡା ହବ, ଥଣ୍ଡା ପାଇଁ, ଥଣ୍ଡା ହେଲେ ଛେଳିଙ୍କୁ ଥଣ୍ଡା ହେଲେ ଯେକୌଣସି ରୋଗ ହବ। ତ ସେ ଯେଉଁ ସକାଳ 6ଟା 9ଟା ଭିତରେ ଯେଉଁ ଗ୍ୟାପ୍ ରହିଲା, ତାଙ୍କୁ ସେଥିରେ ଖାଦ୍ୟ କ'ଣ ଦେବା ଦରକାର? ଖାଦ୍ୟ ଆପଣ ଯଦି ଗୁହାଳ ଭିତରେ ଦେଇପାରିବେ ତ ଦେବେ, ନାହିଁ ତ ବାହାରକୁ ବାହାର କରି 9ଟା ବେଳେ ବି ଦେଲେ ଚଳିବ। ଆଚ୍ଛା, ଆଉ ଗୋଟେ ଜିନିଷ, ଯେତେବେଳେ 9ଟା ଯେ ଗୁହାଳେ ରହିବେ, ଯୋଉ ଛେଳିଙ୍କର ଯୋଉ ତାଙ୍କର ଯୋଉ ମୂତ ଘୁଅ ସେସବୁ ଜିନିଷ ତାଙ୍କର କିଛି ଇନଫେକ୍ସନ ଫିନଫେକ୍ସନ? ନାଇଁ, ସେଟାକୁ ସଫା କରିବେ ନା, ହଁ ସେଟା ସଫା କରିବେ, ସଫା ତ ନକଲେ ତାଙ୍କ ମୂତ ହିଁ ତାଙ୍କୁ ହିଁ ଇନଫେକ୍ସନ, ତାଙ୍କର ଯୋଉ ମୂତଟା ତାଙ୍କର ଯୋଉ ନଣ୍ଡିଟା ସେଇଗୋଟା ହିଁ ତାଙ୍କୁ ହିଁ ଇନଫେକ୍ସନ କରିବ, ତାଙ୍କୁ ହିଁ ସେଇଗୁଡ଼ା ହିଁ ରୋଗ କରିବ, କାହିଁକିନା ଗୁହାଳ ସବୁବେଳେ କ୍ଲିନ୍ ରହିବ, ଛେଳି ବାହାରିଲେ ତ ପଦାକୁ ଗୁହାଳଟା ଧୁଆ ହବ, ମାନେ ପର୍ ଡେ ଗୁହାଳ ଧୁଆ ନିହାତି ଦରକାର ଶୀତ ଦିନ ଖାସ କରିକି। ଶୀତ ଦିନ ହଉ କିମ୍ବା ଖରାପ ଦିନ ବି ହଉ, ବର୍ଷା ଦିନ ବି ହଉ, ପର୍ ଡେ କିନ୍ତୁ ଗୁହାଳ ଧୁଆ ହବ, ସବୁବେଳେ ଇନ୍ ଆଣ୍ଡ କ୍ଲିନ୍ ରହୁଥିବ ଗୁହାଳ, ଫିନାଇଲ୍ ଚୂନ ପଡ଼ିକି କ୍ଲିନ୍ ରହିବ, ନହେଲେ ରୋଗ ଜଣକୁ ଆଟାକ୍ କଲା ମାନେ ଆଉ 5 ଜଣକୁ ହବ, ମାନେ ଭାଇରସଟା ଭାଇରସଟା ଆଉ ଜଣକୁ ଡେଇଁବ। ମେନଲି ଯୋଉ ଶୀତ ଦିନେ ଯୋଉ ରୋଗଟା ହୁଏ ସେ ଛେଳିକି କୋଉ ଟାଇପ୍ର ରୋଗଟା ହୁଏ? ଶୀତ ଦିନେ ଝାଡ଼ା ହବ, କାଶ ହବ, ନାକରୁ ପାଣି ବି ଆସିବ, ଦେହରେ ଜ୍ୱର ରହିବ, ବିଭିନ୍ନ ପ୍ରକାର ରୋଗ ହବ, ଜଣା ବି ପଡ଼ିବେନି ଭିତରେ, ଆମେ କହୁଛେ ଛେଳି ଠିକ୍ ଅଛି କିନ୍ତୁ ଛେଳି ଗାଲେଇ ଗାଲେଇ ହେଇକି ରହିକିରି ତଳକୁ ମୁହଁପତି ହେଇକି ମରିଯିବେ, ହଠାତ୍ ପଡ଼ିକି ମରିଯିବେ, କିଛି ଜାଣିପାରିବେନି। ୱାନ୍ସ ତର ଛେଳି ତଳକୁ ମୁହଁ କଲା ମାନେ ଡକ୍ଟରକୁ ତାକି ଦେଖାନ୍ତୁ। ସେଠି ଯୋଉ ଆପଣ ଯୋଉ ମେଡିସିନ ଦବା କଥା, ଆପଣ କ'ଣ ଯୋଉ ଏଇ ଟାଇପ୍ର ତ ନିଶ୍ଚିନ୍ତ ହେଇଥିବ ଏଇ ଟାଇପ୍ର? ହେଲେ ସେ ଟାଇପ୍ର ମୋର ତ ବେଶୀ ହେଇନି, ତା ଆଗରୁ ମୁଁ ଟ୍ରିଟମେଣ୍ଟ କରିଦିଏ ଡକ୍ଟରଙ୍କୁ ଡାକିକି, ତେଣୁକରି ମୋର ସେମିତି କିଛି ବେଶୀ ହେଇନି। ଯଦି ହୁଏ ତା ପାଇଁ କ'ଣ ମେଡିସିନ ସଜେଷ୍ଟ କରିବେ ଡକ୍ଟର? ସେଟା ଭିଏସିଙ୍କ ସହିତ ଯୋଗାଯୋଗ କଲେ ହବ, ମାନେ ତୁରନ୍ତ ଯଦି ଆପଣଙ୍କର ସେଇଭଳିଆ କିଛି ସିମ୍ପଟମ୍ ଆସୁଛି ତୁରନ୍ତ ଆପଣ ଭିଏସିଙ୍କ ସହିତ ଯୋଗାଯୋଗ କରନ୍ତୁ, ଆପଣ ଲୋକାଲ ଭିଏସି, ତୁରନ୍ତ ଟ୍ରିଟମେଣ୍ଟ ହିଁ କରିବା ଆରମ୍ଭ କରିଦିଅନ୍ତୁ। ନହେଲେ ଛେଳି ଆପଣଙ୍କର ଯଦି ଗୋଟିଏ ଛେଳିକି ସେ ଭାଇରସ୍ ଡେଇଁବ, ତ ଆପଣଙ୍କର ଯୋଉ ପାଖାପାଖି ଛେଳି ଅଛନ୍ତି ସମସ୍ତଙ୍କୁ ସେ ଭାଇରସ୍ ଡେଇଁ ନିଶ୍ଚିନ୍ତ ଡେଇଁବ। ତା ପୂର୍ବରୁ ହେଲା ମାନେ ସେଟାକୁ ଅଲଗା ରଖିବେ, ତା ସାଙ୍ଗରେ ରଖିବେନି, ତା ସାଙ୍ଗରେ ରଖିଲା ମାନେ ହିଁ ଡେଇଁବ। ଆଚ୍ଛା, ମାନେ ଯୋଉ ଛେଳିକି ଧର ଜାଣିଲେ ରୋଗଟା ହେଇଛି, ଭାଇରସ୍ଟା ହେଇଛି, ତାକୁ ସବୁବେଳେ ଅଲଗା ରଖିବେ, ସେ ଗୁହାଳେ ସେ ରହିବନି, ତା ପାଇଁ ସେପାରେଟ୍ ଗୋଟେ ଜାଗା ଥିବ, ସେଠି ହିଁ ସେ ରହିବ,
ତାଙ୍କ ମେଳରେ ହିଁ ରହିବ। ଆଚ୍ଛା, ଆମେ ଯଦି ଗୁହାଳର ଟେମ୍ପରେଚର ଯୋଉ ଥଣ୍ଡା ହୁଏ, ଟେମ୍ପରେଚର ଯଦି ହିଟ୍ ଫିଟ୍ ଦେଇକି ତାଙ୍କୁ ଟେମ୍ପରେଚର ଯଦି ସାଇଡ଼ରେ ରଖିବା, ସେଠି କିଛି ପ୍ରୋବ୍ଲେମ୍ ହବ ନା ନର୍ମାଲ ଟେମ୍ପରେଚର ରହିଲେ ଠିକ୍? ନର୍ମାଲ ରହିଲେ ବି ଠିକ୍, ସେମିତି କ'ଣ ଆମେ ଆଉ ମାପି ପାରିବା ଟେମ୍ପରେଚର ଆମ କତିରେ କିଛି ଅଛି କି ସେମିତି? ମାନେ ଯୋଉ ମାନେ ପ୍ରଫେସନାଲି ଗୋଟେ ଛେଳି ଫାର୍ମ କରୁଛନ୍ତି ସେମାନେ ଏଗୁଡ଼ା ସବୁ କରିପାରିବେ। ଟପିକ ଦେଖାଉଛି ଯୋଉ ଜିନିଷ, ଏଇଟା ମେନଲି ବ୍ଲାକ୍ ବେଙ୍ଗଲ ଛେଳି, ଗାଁ ଗହଳି ଯୋଉ ମାନେ ଛେଳି ରଖୁଛନ୍ତି ସେମାନଙ୍କ ପାଇଁ ଏଇଟା ନିହାତି ଜରୁରୀ ଦରକାର। ଗୁହାଳ ଶୀତ ଦିନେ ପରିଷ୍କାର ହବା ନିହାତି ଦରକାର, କାରଣ ଶୀତ ଦିନେ କଣ ଖରା ଦିନେ କଣ, ସବୁବେଳେ ପାଇଁ ଗୁହାଳ କ୍ଲିନ ରହିବ, ଜାଗା ଯୋଉଠି ବନ୍ଧା ହଉଛନ୍ତି ସିଏ କ୍ଲିନ ରହିବ। ଆମର ଏଇଟା ସମୟ ହେଇଗଲାଣି ଯିବା ପାଇଁ ବୋଲି ଆମର ଏଇଟା ଏମିତି ଅଳିଆ ହେଇପଡୁଛି, ମାନେ ଆମର ଏଇଟା ଦୁଇଥର କ୍ଲିନ ହେଇଗଲାଣି। ତ ଆକ୍ଚୁଆଲି ମୁଁ ଭାଇ ଗୋଟେ ଛେଳି ଦେଖିଲି, ସବୁ ଛେଳି ମୁଁ ଦେଖିଲି, ସବୁ ଛେଳି ଚିକଣ ଆଉ ଗ୍ରୋଥ ଅଛନ୍ତି, ଭଲ ଭଲ ଗ୍ରୋଥ ଅଛନ୍ତି। ଯେତିକି ଛେଳି ଅଛନ୍ତି ମୁଁ ଆଉ ଗୋଟେ ବି ଛେଳି ଦେଖେଇବି, ସେ ଛେଳି 8 ଦିନର ଛେଳି ହେଲେ ବି ତାର ଗ୍ରୋଥ, ଇଏ ଛେଳି ପାଖାପାଖି କେତେ ଏଜ୍ର ହବ? ଏଇଟା 1.5 ମାସ ହେଲାଣି। କିନ୍ତୁ ଆର ଏ ଯୋଉ ଗ୍ରୋଥ ପାଖାପାଖି କାହିଁ ଏମିତି ଯୋଉ ହବାର ଏଇଟା କାରଣ କଣ? ସେଇଟା କାରଣ କଣ, ତା ମା ହଉଛି ଛୋଟବେଳେ ଯାଇ ପଳେଇଥିଲା, ଛୋଟ ଛୁଆ ହେଇଥିଲା, ତା ମା ଛୋଟ ଗୋଟେ ଛୋଟ ବୋଦା ଥିଲା, ମାନେ 3 ମାସ 3 ମାସର ଗୋଟେ ବୋଦା ଥିଲା, ସେ ତା ମାଆକୁ ମିଟିଂ କରେଇ ଦେଇଥିଲା, କରେଇଦେବାରୁ ତେଣୁ କରି ତାର ଫଳ ଏଇଟା। ତା ମାଆର ବି କ୍ଷୀର ହେଲାନି, କାରଣ ବେଳାବେଳି ସେ ମା ଯୋଉ ମାଆଟା ତାର ବେଳାବେଳି ଯାଇ ପାରିଲା। ସବୁବେଳେ ପାଇଁ ମୁଁ କହିବି ଛେଳି ଦାନ୍ତିଲା ପରେ ଯାଇ ପାରନ୍ତି, ତାହେଲେ ଛେଳିର ମାଆର କ୍ଷୀର ହବ, ଛୁଆ ସୁସ୍ଥ ବଢ଼ିବେ। ଆଉ ବଡ଼ ବୋଦାରେ ହିଁ ଯାଇ କରନ୍ତୁ, ଛୋଟ ଗୁଣ୍ଡୁରୀ ବୋଦାରେ ଯାଇ କରନ୍ତୁ। ମୋର ଗୋଟେ ବୋଦା ଥିଲା, ସିଏ ଚରିବା ସମୟରେ ସେ ତା ମାଆକୁ ମିଟିଂ କରେଇ ଦେଇଥିଲା, ସେଥିପାଇଁ ସେ ଛୁଆ। ଆପଣମାନେ ବୁଝିପାରୁଥିବେ ଭାଇ ଯାହା କହିଲେ କି ଠିକ, ଯେତେବେଳେ ଗୋଟେ ଛେଳି ତାର ପରଫେକ୍ଟ ଟାଇମିଂ ନ ଆସେ, ଯେତେବେଳେ ଆପଣ ଯୋଉ କଥା କହୁଛନ୍ତି ଦାନ୍ତିଲା ପରେ ତାକୁ ଯାଇ କରନ୍ତୁ, କାରଣ ଯୋଉ ତାର ପାଖରୁ ଯୋଉ ଛୁଆ ବାହାରିବ ସେ ଛୁଆଟି ହଉଛି ମାନେ ସୁସ୍ଥ ସବଳ ହିଁ ବାହାରିବ। ଇଏ ଆକ୍ଚୁଆଲି ହବାର କାରଣ କଣ? ହଁ, ତ ଆକ୍ଚୁଆଲି ଆର କାରଣ ହେଲା କଣ, ଇଏ ତା ମା ଯିଏ ଛୋଟ ବେଳୁ ଯାଇ ପଳେଇଛି। ତ ମୁଁ ଆକ୍ଚୁଆଲି ଆକୁ ଦେଖିବାର କାରଣ, ମୁଁ କହିଲି ଶୀତ ଦିନ ଇଫେକ୍ଟରେ କିଛି ପ୍ରୋବ୍ଲେମ ନାହିଁ, ସେଇଟାରେ କିଛି ପ୍ରୋବ୍ଲେମ ନାହିଁ, ପ୍ରୋବ୍ଲେମ ହଉଛି ଏଇଟା। ଦିଓଟି ଛେଳି ଦେଖୁଛନ୍ତି, ଆକ୍ଚୁଆଲି ଇଏ ହେଲା 1.5 ମାସ ଛେଳି, ଇଏ ହେଲା 8 ଦିନ ଛେଳି, ଆଙ୍କ ଭିତରେ ଡିଫରେଣ୍ଟ କ'ଣ ନା, ଇଏ ଇଏ ଯୋଉ ଛେଳି ଆପଣ ଦେଖୁଛନ୍ତି, ଇଏ ଛେଳି ହେଉଛି ଆକ୍ଚୁଆଲି ଯୋଉ ଭାଇ ଯୋଉ କଥା କହିଲେ ତାର ଏଇଟା ରିଫ୍ଲେକ୍ଟ। ଇଏ ହେଉଛି କ'ଣ ନା, ଆଉ ଗୋଟେ ଜିନିଷ ବି, ଯୋଉ ଗୋଦାର ବ୍ରିଡର ଯୋଉମାନେ ଅଛନ୍ତି ମେଲ୍ ବ୍ରିଡର, ତାଙ୍କର ବି ଇଫେକ୍ଟ ପକାଉଛି, କାରଣ ଇଏ ହେଉଛି ବ୍ଲାକ୍ ବେଙ୍ଗଲ ସହିତ ମାନେ କ୍ରସ୍ କରାହେଇଛି, ତ ଆର ଇଏଟା ମାନେ ଆର ଇଫେକ୍ଟଟା ଏହା ପଡ଼ିଛି। ଇଏ ହେଉଛି ଯେହେତୁ ମାନେ ଏଇଟା କ୍ରସ୍ ବ୍ରିଡ୍ ଅଛି, ଆମର ସିରୋଇ ସହିତ ଏଇଟା ଯେହେତୁ କ୍ରସ୍ କରାଯାଇଛି, ଆର ଇଫେକ୍ଟ ଏହା ପଡ଼ୁଛି। ତ ବ୍ଲାକ୍ ବେଙ୍ଗଲ ଛେଳି ସହିତ ଯାହା ସହିତ ବି କ୍ରସ୍ କରାନ୍ତୁ, ତ ମେନ୍ କଥା ଛେଳିର ଟାଇମିଂ ନ ଆସିବା ପୂର୍ବରୁ, 7-8 ମାସ ନ ହେବା ପୂର୍ବରୁ କେବେ ବି ଛେଳିକି କ୍ରସ୍ କରାନ୍ତୁ ନାହିଁ, ତାର ଇଫେକ୍ଟ ଏଇଭଳିଆ ହିଁ ପଡ଼ିବ। ମୁଁ ଭାବୁଛି ନିଶ୍ଚିନ୍ତ ଆପଣ ଟପିକ୍ଟି ବୁଝିପାରିଥିବେ, ମୁଁ ଯାହା କହିବା କାରଣ ବୁଝିପାରିଥିବେ। ଯଦି ନ ବୁଝିପାରୁଛନ୍ତି ମୁଁ ଭାଇଙ୍କୁ ନମ୍ବର ଦେବି, ଭାଇଙ୍କ ନମ୍ବର ଦେବି, ଭାଇଙ୍କ ସହିତ ଡାଇରେକ୍ଟ, ଭାଇଙ୍କ ନମ୍ବର ଅଛି। ଭାଇଙ୍କର ଏଇ 3ଟି ମାନେ ଫିମେଲ ବିକ୍ରି ହେବାକୁ ଚାହୁଁଛି, ଯୋଉମାନେ ଗର୍ଭବତୀ ଅଛନ୍ତି, ଯୋଉମାନେ କିଣିବା ପାଇଁ ଚାହାନ୍ତି ଭାଇଙ୍କ ନମ୍ବର ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ। ଏଇ 3ଟି ମା ଛେଳି ବିକ୍ରି ହେବ, ଗର୍ଭବତୀ ଅଛନ୍ତି, ତ ଡାଇରେକ୍ଟ ନମ୍ବରରେ କଣ୍ଟାକ୍ଟ କରିବା, ଭାଇଙ୍କ ସହ ଯୋଗାଯୋଗ କରି ଆଡ୍ରେସ୍ ପଚାରିକି ଆସିବେ, ଆଉ ଦେଖିବେ ଯଦି ଆପଣଙ୍କର ପସନ୍ଦ ହେଉଛି, ରେଟ୍ ପସୁଛି, ଆପଣ ନିଅନ୍ତୁ। ଆଉ ମୁଁ ଭାବୁଛି ନିହାତି ଭଲ ଗ୍ରୋଥ ଛେଳି, ଆଉ ଏଇଟା ହେଉଛି ମିକ୍ସ ବ୍ରିଡ୍, ବ୍ଲାକ୍ ବେଙ୍ଗଲ ଆଉ ସିରୋଇ ସହିତ ମିକ୍ସ ଅଛି, ବହୁତ ଭଲ, ମାନେ ଆମ କ୍ଲାଇମେଟ୍ରେ ବି ବହୁତ ଭଲ ଗ୍ରୋଥ କରିପାରିବେ। ତ ଆଙ୍କର ଇଏ କେତେ ଫଳ ଲେଖା ହେଲେ, ମାନେ 2 ଫଳ 3 ଫଳ ଭିତରେ ଅଛି, ମାନେ ମା ଛେଳିର ବି ସ୍ୱାସ୍ଥ୍ୟ ବି ଭଲ ଅଛି। ତ ଆପଣ ଯଦି ଯୋଉମାନେ ନେବା ପାଇଁ ଚାହାନ୍ତି ତ ଯୋଗାଯୋଗ କରିକି ଆସିକି ନେଇପାରିବେ। ତ ଭିଡ଼ିଓଟି ମୋର ସମ୍ପୂର୍ଣ୍ଣ ଭାବେ ଏତିକି ଥିଲା ଶୀତ ଦିନ ପାଇଁକି, ଆପଣ ବୁଝିପାରିଲେ, ଯଦି ନ ବୁଝିପାରୁଛନ୍ତି ମୋତେ ଫୋନ୍ କରନ୍ତୁ, ଭାଇଙ୍କ ନମ୍ବର ଅଛି, ଭାଇଙ୍କ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ତ ଆଜି ପାଇଁ ରଖୁଛି, ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଦେଖା ହେବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।